ହର ହର ମହାଦେବ। 4 ଫେବୃଆରୀ 2026, ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା, ରାତ୍ରି 12 ଘଣ୍ଟା 5 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ, ରାତ୍ରି 10 ଘଣ୍ଟା 47 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 34 ମିନିଟ୍, ଚନ୍ଦ୍ରୋଦୟ 8 ଘଣ୍ଟା 44 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 10 ମିନିଟ୍। ଯମଗଣ୍ଡ 8 ଘଣ୍ଟା 32 ମିନିଟ୍, 9 ଘଣ୍ଟା 55 ମିନିଟ୍। କୁଳିକା କାଳ 11 ଘଣ୍ଟା 17 ମିନିଟ୍ରୁ 12 ଘଣ୍ଟା 40 ମିନିଟ୍। ଦୁର୍ମୁହୂର୍ତ୍ତ 12 ଘଣ୍ଟା 18 ମିନିଟ୍ରୁ 1 ଘଣ୍ଟା 2 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଳ ଅଛି। ଅମୃତକାଳ 3 ଘଣ୍ଟା 59 ମିନିଟ୍ରୁ 5 ଘଣ୍ଟା 35 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 33 ମିନିଟ୍ରୁ 6 ଘଣ୍ଟା 21 ମିନିଟ୍। 4 ଫେବୃଆରୀ 2026, ବୁଧବାର, ରାହୁ ଅପରାହ୍ନ 12 ଘଣ୍ଟା 40 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଭୋର 4 ଘଣ୍ଟା 19 ମିନିଟ୍ ସମୟରେ ଚନ୍ଦ୍ରମା ସିଂହ ରାଶି ଛାଡ଼ି କନ୍ୟା ରାଶିରେ ସଞ୍ଚାର କରିବ। ମେଷ ରାଶି, ବୁଧ ଗ୍ରହର ଗୋଚର ଆପଣଙ୍କ କଥାବାର୍ତ୍ତା ଶୈଳୀକୁ ଆକର୍ଷଣୀୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲେଖାପଢ଼ା ସଠିକ୍ ରଖନ୍ତୁ। ଛୋଟ ଭ୍ରମଣ ଶୁଭ ଅଛି। କାର୍ଯ୍ୟସ୍ଥଳରେ ବୁଦ୍ଧିମତ୍ତା ସହ ସିଦ୍ଧାନ୍ତ ନେବେ। ଆବେଗରେ କଥା କହିଲେ କ୍ଷତି ହେବ, ଶାନ୍ତ ରୁହନ୍ତୁ। ମେଷ ରାଶି, ବୁଧ ଗ୍ରହର ଗୋଚର ଆପଣଙ୍କ କଥାବାର୍ତ୍ତା ଶୈଳୀକୁ ଆକର୍ଷଣୀୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଲେଖାପଢ଼ା ସଠିକ୍ ରଖନ୍ତୁ। ଛୋଟ ଭ୍ରମଣ ଶୁଭ ଅଛି। କାର୍ଯ୍ୟସ୍ଥଳରେ ବୁଦ୍ଧିମତ୍ତା ସହ ସିଦ୍ଧାନ୍ତ ନେବେ। ଆବେଗରେ କଥା କହିଲେ କ୍ଷତି ହେବ, ଶାନ୍ତ ରୁହନ୍ତୁ। ବୃଷଭ ରାଶି, ଧନ ସଞ୍ଚୟ ଓ ପରିବାର ସମ୍ପର୍କିତ କଥାରେ ବୁଧ ଗ୍ରହ ଶୁଭ ଫଳ ଦେବ। ପୁରୁଣା ଧନ ସମସ୍ୟା ସମାଧାନ ହେବ। ବ୍ୟବସାୟରେ ସୁଧାର ରହିବ। କଠୋର କଥା କହିବାରୁ ବଞ୍ଚନ୍ତୁ। ଆର୍ଥିକ ଦିଗ ଶକ୍ତିଶାଳୀ ହେବ। ପରିବାର ସହ ଆଲୋଚନାରେ ସମସ୍ୟା ସାଧନ ହେବ। ଲେଖାପଢ଼ା ଓ ହିସାବରେ ଭୁଲ କରିବେନି। ବୃଷଭ ରାଶି, ଧନ ସଞ୍ଚୟ ଓ ପରିବାର ସମ୍ପର୍କିତ କଥାରେ ବୁଧ ଗ୍ରହ ଶୁଭ ଫଳ ଦେବ। ପୁରୁଣା ଧନ ସମସ୍ୟା ସମାଧାନ ହେବ। ବ୍ୟବସାୟରେ ସୁଧାର ରହିବ। କଠୋର କଥା କହିବାରୁ ବଞ୍ଚନ୍ତୁ। ଆର୍ଥିକ ଦିଗ ଶକ୍ତିଶାଳୀ ହେବ। ପରିବାର ସହ ଆଲୋଚନାରେ ସମସ୍ୟା ସାଧନ ହେବ। ଲେଖାପଢ଼ା ଓ ହିସାବରେ ଭୁଲ କରିବେନି। ମିଥୁନ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଶାସକ, ବିଶେଷ ଲାଭ ରହିବ। ବୁଧ ଗ୍ରହ ଆପଣଙ୍କ ରାଶିରେ ଥିବାରୁ ବୁଦ୍ଧି, ବିବେକ ଓ ଯୋଜନାରେ ବୃଦ୍ଧି ହେବ। ନୂଆ କାମ ଆରମ୍ଭ ପାଇଁ ଉତ୍ତମ ସମୟ। ପ୍ରେମ ଓ ସମ୍ପର୍କ ମଧୁର ରହିବ। ଶିକ୍ଷା, ମିଡ଼ିଆ, ଲେଖନ, IT କ୍ଷେତ୍ରରେ ସଫଳତା ମିଳିବ। ମିଥୁନ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଶାସକ ରହିଛନ୍ତି, ବିଶେଷ ଲାଭ ହେବ। ବୁଧ ଗ୍ରହ ଆପଣଙ୍କ ରାଶିରେ ଥିବାରୁ ବୁଦ୍ଧି, ବିବେକ ଓ ଯୋଜନାରେ ବୃଦ୍ଧି ହେବ। ନୂଆ କାମ ଆରମ୍ଭ ପାଇଁ ଉତ୍ତମ ସମୟ। ପ୍ରେମ ଓ ସମ୍ପର୍କ ମଧୁର ରହିବ। ଶିକ୍ଷା, ମିଡ଼ିଆ, ଲେଖନ, IT କ୍ଷେତ୍ରରେ ସଫଳତା ମିଳିବ। କର୍କଟ ରାଶି, ଏ ସମୟରେ ମାନସିକ ଚିନ୍ତା ଥାଇପାରେ। ଗୁପ୍ତ ଶତ୍ରୁ ଓ ଗୁପ୍ତ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଓ ପୂଜା ଲାଭଦାୟକ ରହିବ। ଗୁପ୍ତ କାର୍ଯ୍ୟରେ ସାବଧାନ ରୁହନ୍ତୁ। ମନ ଅଳ୍ପ ଅଶାନ୍ତ ରହିପାରେ। ଗୁପ୍ତ ଚିନ୍ତା ବଢ଼ିବ। ଧ୍ୟାନ ଓ ପୂଜାରେ ମନ ଲଗାନ୍ତୁ। କର୍କଟ ରାଶି, ଏ ସମୟରେ ମାନସିକ ଚିନ୍ତା ଥାଇପାରେ। ଗୁପ୍ତ ଶତ୍ରୁ ଓ ଗୁପ୍ତ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଓ ପୂଜା ଲାଭଦାୟକ ରହିବ। ଗୁପ୍ତ କାର୍ଯ୍ୟରେ ସାବଧାନ ରୁହନ୍ତୁ। ମନ ଅଳ୍ପ ଅଶାନ୍ତ ରହିପାରେ। ଗୁପ୍ତ ଚିନ୍ତା ବଢ଼ିବ। ଧ୍ୟାନ ପୂଜାରେ ମନ ଲଗାନ୍ତୁ। ସିଂହ ରାଶି, ସୋସିଆଲ ସର୍କଲ ଓ ଆୟ ମାଧ୍ୟମରେ ଲାଭ ରହିବ। ନୂଆ ପ୍ରକଳ୍ପ ଉପରେ ଆଲୋଚନା ସଫଳ ହେବ। ପୁରୁଣା ମିତ୍ର ସହ ଭେଟ ହେବ। ମିତ୍ରମାନଙ୍କ ସହ ସମ୍ପର୍କ ଭଲ ହେବ। ନୂଆ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ମିତ୍ର ଓ ସହଯୋଗୀଙ୍କ ସହ ଭଲ ସମ୍ପର୍କ ରହିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଶୁଭ ସମୟ। ସିଂହ ରାଶି, ସୋସିଆଲ ସର୍କଲ ଓ ଆୟ ମାଧ୍ୟମରେ ଲାଭ ରହିବ। ନୂଆ ପ୍ରକଳ୍ପ ଉପରେ ଆଲୋଚନା ସଫଳ ହେବ। ପୁରୁଣା ମିତ୍ର ସହ ଭେଟ ହେବ। ମିତ୍ରମାନଙ୍କ ସହ ସମ୍ପର୍କ ଭଲ ହେବ। ନୂଆ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ମିତ୍ର ଓ ସହଯୋଗୀଙ୍କ ସହ ଭଲ ସମ୍ପର୍କ ରହିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଶୁଭ ସମୟ। କନ୍ୟା ରାଶି, ବୁଧ ଗ୍ରହ ଆପଣଙ୍କ ଶାସକ ଗ୍ରହ ରହିଛନ୍ତି। ବୁଧ ଗ୍ରହ ଶୁଭଫଳ ଦେବ। ବୁଧ ଗ୍ରହର ଆଶୀର୍ବାଦରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ, ତେଣୁ କାର୍ଯ୍ୟକ୍ଷେତ୍ରରେ ଭଲ ଫଳ ମିଳିବ। ପଦୋନ୍ନତି, ସମ୍ମାନ ଓ ନୂଆ ଦାୟିତ୍ୱର ଯୋଗ ରହିଛି। ଉପରସ୍ଥଙ୍କ ସହ ସମ୍ପର୍କ ଭଲ ରହିବ। ବଡ଼ ଅଧିକାରୀଙ୍କ ସହ କଥାବାର୍ତ୍ତା ସାବଧାନରେ କରନ୍ତୁ। ବୁଧ ଗ୍ରହ ଆପଣଙ୍କ ଶାସକ ଗ୍ରହ ରହିଛନ୍ତି। ବୁଧ ଗ୍ରହ ଶୁଭଫଳ ଦେବ। ବୁଧ ଗ୍ରହର ଆଶୀର୍ବାଦରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ, ତେଣୁ କାର୍ଯ୍ୟକ୍ଷେତ୍ରରେ ଭଲ ଫଳ ମିଳିବ। ପଦୋନ୍ନତି, ସମ୍ମାନ ଓ ନୂଆ ଦାୟିତ୍ୱ ଯୋଗ ରହିଛି। ଉପରସ୍ଥଙ୍କ ସହ ସମ୍ପର୍କ ଭଲ ରହିବ। ବଡ଼ ଅଧିକାରୀଙ୍କ ସହ କଥାବାର୍ତ୍ତା ସାବଧାନରେ କରନ୍ତୁ। ତୁଲା ରାଶି, ଭାଗ୍ୟ ଶକ୍ତିଶାଳୀ ହେବ। ଭାଗ୍ୟ ସହଯୋଗ କରିବ। ଉଚ୍ଚ ଶିକ୍ଷା, ବିଦେଶ ଯାତ୍ରାର ଯୋଗ ରହିଛି। ଆଇନ କାମରେ ସଫଳତା ମିଳିବ। ଗୁରୁଙ୍କ ଆଶୀର୍ବାଦ ମିଳିବ। ଧାର୍ମିକ ଓ ଶିକ୍ଷାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଦୂରଯାତ୍ରାରେ ଲାଭ ମିଳିପାରେ। ତୁଲା ରାଶି, ଭାଗ୍ୟ ଶକ୍ତିଶାଳୀ ହେବ। ଭାଗ୍ୟ ସହଯୋଗ କରିବ। ଉଚ୍ଚ ଶିକ୍ଷା, ବିଦେଶ ଯାତ୍ରାରେ ଯୋଗ ରହିଛି। ଆଇନ କାମରେ ସଫଳତା ମିଳିବ। ଗୁରୁଙ୍କ ଆଶୀର୍ବାଦ ମିଳିବ। ଧାର୍ମିକ ଓ ଶିକ୍ଷାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ଦୂରଯାତ୍ରା ଲାଭ ମିଳିପାରେ। ବିଛା ରାଶି, ହଠାତ୍ ଧନଲାଭ ସହିତ ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ହେବାର ଯୋଗ ରହିଛି। ଋଣ, କର ଓ ବୀମା ସମ୍ପର୍କିତ କାମ ସାବଧାନତାରେ କରନ୍ତୁ। ଧନ ସମ୍ପର୍କିତ ମାମଲାରେ ସାବଧାନ ରୁହନ୍ତୁ। ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। ଅଚାନକ ଖର୍ଚ୍ଚ ବଢ଼ିପାରେ। ଗୁପ୍ତ କଥା କାହାକୁ କହିବେନି। ବିଛା ରାଶି, ହଠାତ୍ ଧନଲାଭ ସହିତ ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ହେବାର ଯୋଗ ରହିଛି। ଋଣ, କର ଓ ବୀମା ସମ୍ପର୍କିତ କାମ ସାବଧାନତାର ସହ କରନ୍ତୁ। ଧନ ସମ୍ପର୍କିତ ମାମଲାରେ ସାବଧାନ ରୁହନ୍ତୁ। ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। ଅଚାନକ ଖର୍ଚ୍ଚ ବଢ଼ିପାରେ। ଗୁପ୍ତ କଥା କାହାକୁ କହିବେନି। ଧନୁରାଶି, ଦାମ୍ପତ୍ୟ ଜୀବନ ଓ ସାଞ୍ଜେଦାରୀ କାମରେ ସୁଧାର ରହିବ। ବିବାହ କଥା ଆଗକୁ ବଢ଼ିପାରେ। ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ରହିବ। ଆଲୋଚନା ସଫଳତା ରହିବ। ଦାମ୍ପତ୍ୟ ଓ ସହଭାଗିତାରେ ସୁଧାର ରହିବ। ବ୍ୟବସାୟିକ ଚୁକ୍ତି ଭଲ ଭାବେ ପଢ଼ି ସାଇନ୍ କରନ୍ତୁ। ଧନୁରାଶି, ଦାମ୍ପତ୍ୟ ଜୀବନ ଓ ସାଞ୍ଜେଦାରୀ କାମରେ ସୁଧାର ରହିବ। ବିବାହ କଥା ଆଗକୁ ବଢ଼ିପାରେ। ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ହେବ। ଆଲୋଚନାରେ ସଫଳତା ମିଳିବ। ଦାମ୍ପତ୍ୟ ଓ ସହଭାଗିତାରେ ସୁଧାର ରହିବ। ବ୍ୟବସାୟିକ ଚୁକ୍ତି ଭଲ ଭାବେ ପଢ଼ି ସାଇନ୍ କରନ୍ତୁ। ମକର ରାଶି, କାମର ଚାପ ବଢ଼ିବ କିନ୍ତୁ ଫଳ ମିଳିବ। ଋଣ, ଶତ୍ରୁ ଓ ରୋଗ ଉପରେ ଜୟ କରିବେ। ଦୈନନ୍ଦିନ ରୁଟିନ୍ ଶୁଭ ଫଳ ଦେବ। କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟ ଓ ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରିବେନି। ଖାଦ୍ୟ ନିୟନ୍ତ୍ରଣ ଜରୁରୀ। ମକର ରାଶି, କାମର ଚାପ ବଢ଼ିବ କିନ୍ତୁ ଫଳ ମିଳିବ। ଋଣ, ଶତ୍ରୁ ଓ ରୋଗ ଉପରେ ଜୟ କରନ୍ତୁ, ଜୟ ହେବ। ଦୈନନ୍ଦିନ ରୁଟିନ୍ ଶୁଭ ଫଳ ଦେବ। କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟ ଓ ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରିବେନି। ଖାଦ୍ୟ ନିୟନ୍ତ୍ରଣ ଜରୁରୀ। କୁମ୍ଭ ରାଶି, ପ୍ରେମ, ସନ୍ତାନ ଓ ସୃଜନଶୀଳତାରେ ଉନ୍ନତି ରହିବ। କାମରେ ଶୁଭ ସମୟ। ପଢ଼ାଶୁଣାରେ ସଫଳତା ମିଳିବ। ଶିକ୍ଷାରେ ଶୁଭ ଫଳ ମିଳିବ। ନୂଆ ଆଇଡ଼ିଆ ଆୟର ରାସ୍ତା ଖୋଲିବ। ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ସୁନ୍ଦର ସମୟ। କୁମ୍ଭ ରାଶି, ପ୍ରେମ, ସନ୍ତାନ ଓ ସୃଜନଶୀଳତାରେ ଉନ୍ନତି ରହିବ। କାମରେ ଶୁଭ ସମୟ ରହିବ। ପଢ଼ାଶୁଣାରେ ସଫଳତା ମିଳିବ। ଶିକ୍ଷାରେ ଶୁଭ ଫଳ ମିଳିବ। ନୂଆ ଆଇଡ଼ିଆ ଆୟର ରାସ୍ତା ଖୋଲିବ। ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ସୁନ୍ଦର ସମୟ। ମୀନ ରାଶି, ଘର, ମା ଓ ସମ୍ପତ୍ତି ସମ୍ପର୍କିତ ବିଷୟରେ ସକାରାତ୍ମକ ପରିବର୍ତ୍ତନ ରହିବ। ଘର ପରିବାର ସମ୍ବନ୍ଧୀୟ ବିଷୟରେ ଧ୍ୟାନ ଯିବ। ଘର କିଣିବା ବା ମରାମତିର ଯୋଗ ରହିଛି। ସମ୍ପତ୍ତି ଯୋଗ ରହିଛି। ଘର ପରିବର୍ତ୍ତନ କିମ୍ବା ସମ୍ପତ୍ତି ଯୋଗ ହୋଇପାରେ। ମନ ଶାନ୍ତ ରହିବ। ମୀନ ରାଶି, ଘର, ମା ଓ ସମ୍ପତ୍ତି ସମ୍ପର୍କିତ ବିଷୟରେ ସକାରାତ୍ମକ ପରିବର୍ତ୍ତନ ରହିବ। ଘର ପରିବାର ସମ୍ବନ୍ଧୀୟ ବିଷୟରେ ଧ୍ୟାନ ଯିବ। ଘର କିଣିବା ବା ମରାମତି ଯୋଗ ରହିଛି। ସମ୍ପତ୍ତି ଯୋଗ ରହିଛି। ଘର ପରିବର୍ତ୍ତନ କିମ୍ବା ସମ୍ପତ୍ତି ଯୋଗ ହୋଇପାରେ। ମନ ଶାନ୍ତ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।